ଯେତେ ବିଧର୍ମୀ ଶକ୍ତି ଲାଗନ୍ତୁ, ଯେତେ ହେତୁବାଦୀ ଲାଗନ୍ତୁ, ଯେତେ କଣ୍ଟା ପିଟା ଲାଗନ୍ତୁ। ହଇରେ ଅନ୍ଧଭକ୍ତ ପ୍ରକାଶ, ଯୋଉଠି ବି ଠିଆ ହେଇଛୁ, ତୁ ନିଜେ କଣ ଜାଣିପାରୁଛୁ ତୁ କୋଉଠି ଠିଆ ହେଇଛୁ? ଆରେ, ତୁ ଠିଆ ହେଇଛୁ ପୁରୀ ବଡ଼ଦାଣ୍ଡରେ, ଯାହାକି ତୋର ଭକ୍ତି, ଯାହା ତୋର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତୋର ଯୋଉ ପ୍ରେମ ଅଛି, ସେଥିପାଇଁ ତୁ ଯାଇକି ସେଇଠି ଠିଆ ହେଇଛୁ। କିନ୍ତୁ ସେଇଠି ଯାଇକି ମଧ୍ୟ ତୁ ଅନ୍ୟ ପ୍ରତି ହିଂସା, ଅନ୍ୟ ପ୍ରତି ଘୃଣା ଭାବ, ଅନ୍ୟ ଧର୍ମକୁ ଘୃଣା କରିବା, ଅନ୍ୟ ଧର୍ମକୁ ବିରୋଧ କରିବା, ଏ ବିଷୟ ସେଇଠି ଯାଇକି ମଧ୍ୟ ପ୍ରକାଶ କରୁଛୁ। ଆରେ, ଏତିକିରେ ଜଣା ପଡୁଛି ତୋର ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ପ୍ରେମ ଅଛି, କେତେ ଭକ୍ତ ଅଛି। ତୋତେ ଲାଜ ଲାଗିବା କଥା। ଆଜି ତୁ ଯୋଉ ଜାଗାରେ ଠିଆ ହେଇକି ଏତେ କଥା କହୁଛୁ, ସେଇଟା କୋଉ ଜାଗା? ଆଉ ନିଜକୁ ତୋତେ ପ୍ରଶ୍ନ ଆସୁଥିବ ଯେ ମୁଁ କ'ଣ ଏମିତି କହିଲି ଯେ ମୋ ପାଇଁ ତୁ ଏମିତି ଭିଡ଼ିଓ ବନଉଛୁ? ତାହେଲେ ତୁ କ'ଣ କ'ଣ କହିଛୁ, ସେ ବିଷୟ ମୁଁ ତୋତେ ଦେଖେଇବା ସହିତ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦର୍ଶକମାନେ ପଦେ ଶୁଣନ୍ତୁ, ଇଏ କ'ଣ କହିଛି। ଜୟ ଜଗନ୍ନାଥ। ବର୍ଷା ହଉ କି ଝଡ ହଉ କି ବାତ୍ୟା ହଉ, ଆମ ଘୋଷ ଯାତ୍ରାକୁ କେହି ବି ଅଟକି ପାରିବେନି। ଯେତେ ବିଧର୍ମୀ ଶକ୍ତି ଲାଗନ୍ତୁ, ଯେତେ ହେତୁବାଦୀ ଲାଗନ୍ତୁ, ଯେତେ କଣ୍ଟା ପିଟା ଲାଗନ୍ତୁ। ତ ଶୁଣିଲୁ ପ୍ରକାଶ? ଆରେ ସୋସିଆଲ ଠକ, ମିଛୁଆ, ତୁ ବୁଝିପାରିଲୁ ତୁ କ'ଣ ଭୁଲ କରିଛୁ? ଯେତେ ହେତୁବାଦୀ ଲାଗନ୍ତୁ, ଯେତେ କଣ୍ଟା ପିଟା ଲାଗନ୍ତୁ। ଗୋଟେ କଥା ମୁଁ ତୋତେ କହିବା ପାଇଁ ଚାହିଁବି। ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେଇଛି, ତାଙ୍କର ପର୍ବ ହେଇଛି, ଯାହା ବି ହେଇଛି, କେବେ ଗୋଟେ ଆଜି ପର୍ଯ୍ୟନ୍ତ କେବେ ନ୍ୟୁଜ୍ ଗୋଟେ ଦେଖିଛୁ ନା କେବେ ଏମିତି ଘଟଣା ଘଟିଛି ଯେ ପୁରୀ ଯାଇକି ଅନ୍ୟ ଯିଏକି ଖ୍ରୀଷ୍ଟିଆନ ଲୋକମାନେ ଯାଇକି କିଛି ହାଙ୍ଗାମା କରିବା ବିଷୟ କେବେ ଦେଖିଛୁ? ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଏମିତି ପର୍ବ ସମୟରେ କେବେ ଭଙ୍ଗାରୁଜା କରିବାର ଦେଖିଛୁ? ଖ୍ରୀଷ୍ଟିଆନ ଲୋକମାନେ ଏଇ ରଥଟଣା ସମୟରେ କେବେ ଯାଇକି ଅଟକାଇବାର ଦେଖିଛୁ ନା କୌଣସି ପ୍ରକାର ଯାଇକି ସେଇଠି ଗଣ୍ଡଗୋଳ କରିବାର ଦେଖିଛୁ? ଯଦି ଦେଖିନାହୁଁ, ତାହେଲେ ଆଜି ସେଇ ପୁରୀ ବଡ଼ ଦାଣ୍ଡରେ ଠିଆ ହେଇକି ତୁ କାହିଁକି ବକବକ ହଉଛୁ ଯେ କୋଉ ହେତୁବାଦୀ, କୋଉ କଣ୍ଟାପିଟା, କୋଉମାନେ ମାନେ ଅଟକେଇବେ ଦେଖିବା? ଆବେ, ତତେ ଲାଜ ଲାଗିବା କଥା। କୁକୁର ଜାତିକା ମଣିଷ ତୁ ଗୋଟେ। ଯୋଉ ଜାଗାରେ ଠିଆ ହେଇଛୁ, ନିଜର ଭକ୍ତିପଣ ନିଜର ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ, ନିଜର ନିବେଦନକୁ ନିଜ ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ ତୁ ସେଇ ବଡ଼ ଦାଣ୍ଡରେ ଠିଆ ହେଇକି ଏତେ କଥା ଅନ୍ୟ ଧର୍ମ ବିରୁଦ୍ଧରେ କେମିତି କହିପାରୁଛୁ? ନିଜର ଯଦି ନିଜ ଭଗବାନ ପ୍ରତି ତୋର ଭକ୍ତି ଥାନ୍ତା, ତୋର ଯଦି ପ୍ରେମ ଥାନ୍ତା, ତାହେଲେ ସେଇଠିକି ଯାଇକି ତୁ ଅନେକ ଲୋକମାନଙ୍କୁ, ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ ତୁ କିଛି ଭଲ ବିଷୟ ପ୍ରକାଶ କରିବାର ଥିଲା। ଆଉ ତୁ ସେଠିକି ଯାଇକି କୋଉ କଣ୍ଟାପିଟା, କୋଉ ହେତୁବାଦୀ, କିଏ ମାନେ ଅଟକେଇବେ, ଅଟକାନ୍ତୁ ଦେଖିବା। ଆଜି ପର୍ଯ୍ୟନ୍ତ କେବେ ଦେଖିଛୁ କୋଉମାନେ, କୋଉ ଖ୍ରୀଷ୍ଟିଆନ ଲୋକମାନେ, କୋଉ ହେତୁବାଦୀ ମାନେ ଯାଇକି କେବେ ଅଟକେଇବାର ଦେଖିଛୁ ନା କେବେ କୋଉ ପର୍ବରେ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଘୃଣା ଭାବ ସୃଷ୍ଟି କରିବା, ସେମାନଙ୍କୁ ଗୋଟେ ଖରାପ ବିଷୟ ପ୍ରକାଶ କରିବା, ସେମାନଙ୍କୁ ସେଇଠି ଗଣ୍ଡଗୋଳ କରିବା, ଏ ବିଷୟ କେବେ ଭାବିଛୁ? କେବେ କରିଛନ୍ତି? କୋଉଠି ଦେଖିଛୁ? ହାଁ, କିନ୍ତୁ ଏବେ ଯୋଉ ଗଲା ଡିସେମ୍ବର ମାସ, ଡିସେମ୍ବର 25 ତାରିଖରେ ଅନେକ ଜାଗାରେ ଅନେକ ଚର୍ଚ୍ଚ ଗୁଡ଼ାକ ଲୋକମାନେ ଭାଙ୍ଗିଲେ, ଯେଉଁମାନେ ମନୁବାଦୀ ମାନେ, ଯେଉଁମାନେ ବ୍ରାହ୍ମଣବାଦୀ ମାନେ, ଯେଉଁମାନେ ଆର୍ଏସ୍ଏସ୍ ଲୋକମାନେ, ସେଇମାନେ ଯାଇକି ଚର୍ଚ୍ଚ ଗୁଡ଼ାକ ଭାଙ୍ଗିଲେ, ଅନେକ ଲୋକମାନଙ୍କୁ ପିଟାମରା କଲେ। ସେମିତି କେବେ ଖ୍ରୀଷ୍ଟିଆନ ଲୋକମାନେ ମାନେ କୋଉ ପର୍ବରେ ଯାଇକି ହିନ୍ଦୁମାନଙ୍କୁ ସେମିତି କରିବାର ଦେଖିଛୁ? ଯଦି ଦେଖିନାହୁଁ, ତାହେଲେ ଏଇ ପୁରୀ ବଡ଼ଦାଣ୍ଡରେ ଠିଆ ହେଇକି ତୁ ଅନେକ ଲୋକମାନଙ୍କର, ଯେଉଁମାନେ ନିଜ ଧର୍ମଠୁ ଅନ୍ୟ ଧର୍ମର ଲୋକମାନଙ୍କୁ କେମିତି ତୁ ଘୃଣା ଭାବ ପ୍ରକାଶ କରିପାରୁଛୁ? ହଇରେ ସୋସିଆଲ ଠକ, ତୋର ଏଇ ଜ୍ଞାନ, ଏଇ ଭକ୍ତି, ତୋର ଭଗବାନ ପ୍ରତି ଏଇ ପ୍ରେମ ତୋର? ଆଜି ଅନେକ ଲୋକମାନେ ନିଜ ଭୂତି ମୂଲିଆ ଯାଇକି 2 ପଇସା 4 ପଇସା ରଖିକି ସେ ପଇସାରେ ସେମାନେ ରଥ ଦେଖିବା ପାଇଁ ପୁରୀକୁ ଯାଇକି ସେମାନେ ନିରୀହ ଲୋକମାନେ ଛଟପଟ ହେଇକି ମରୁଛନ୍ତି ସେଇଠି। ରାଜା ମରିଗଲେ, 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 ତୁ ଶଳାଟି ଠିଆ ହେଇକି ସେଇଠି ଅନ୍ୟ ଧର୍ମର ଲୋକମାନଙ୍କୁ ଘୃଣା ଭାବ ସୃଷ୍ଟି କରିବା ପାଇଁ ଅଛୁ, ଅନ୍ୟ ଧର୍ମର ଲୋକମାନଙ୍କୁ ଖରାପ ବିଷୟ ପ୍ରକାଶ କରିବା ପାଇଁ ପୁରୀ ଯାଇଛୁ। ତୋତେ ଲାଜ ଲାଗିବା କଥା। ଏତିକିରେ ତୋର ଔକାତ ଜଣାପଡ଼ୁଛି ଆଉ ତୋର ପ୍ରେମ ଜଗନ୍ନାଥଙ୍କ ପ୍ରତି କେତେ ଅଛି ତାହା ଜଣାପଡ଼ୁଛି। ସେଥିପାଇଁ ତୋତେ କହିବା ପାଇଁ ଚାହୁଁଛି ରେ ପ୍ରକାଶ, ଯଦି ଭଲରେ ରହିବା ପାଇଁ ନିଜର ଭଗବାନ ପ୍ରତି ଯଦି ଏତେ ତୋର ଭକ୍ତି ଅଛି, ଏତେ ତୋର ପ୍ରେମ ଅଛି, ତାହେଲେ ତୋର ଔକାତ ସେଇଠି ଦେଖା ଯୋଉଠିକି ଅନ୍ୟ ଲୋକମାନଙ୍କୁ ପ୍ରେମ କରିବା ପାଇଁ ପଡ଼େ। ଆଜି କେବେ ମୁହଁ ଖୋଲିଛୁ? ଏତେ ପୁରୀରେ ଏତେ ଲୋକ ଛଟପଟ ହେଇକି ମରୁଛନ୍ତି, ଏତେ ଲୋକମାନଙ୍କର ମୋବାଇଲ, ଏତେ ଲୋକମାନଙ୍କର ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ସାମାନ ଚୋରି ହେଇଯାଉଛି, ଅନେକ ଲୋକମାନେ ମରୁଛନ୍ତି। ସେଇମାନଙ୍କୁ କେମିତି ସୁରକ୍ଷା ଦିଆଯାଏ ସେ ବିଷୟ କେବେ ପ୍ରକାଶ କରିଛୁ ଭିଡ଼ିଓରେ ଆସିକି? ହଜାର ହଜାର ଭକ୍ତମାନେ ଯାଉଛନ୍ତି କୋଉଠି? ପୁରୀକୁ। କାହିଁକି ନାଇଁ, ରଥଯାତ୍ରା ଦେଖିବା ପାଇଁ, ନିଜର ଭଗବାନଙ୍କୁ ନିଜର ନିବେଦନକୁ ଶୁଣେଇବା ପାଇଁ। କିନ୍ତୁ ସେଇ ଜାଗାରେ ନିରୀହ ଲୋକମାନେ ଛଟପଟ ହେଇକି ମରୁଛନ୍ତି ଅଣନିଶ୍ୱାସ ହେଇକି। ସେଇଟା କେବେ ଭାବିଛୁ? ସେ ବିଷୟ କେବେ ପ୍ରକାଶ କରିଛୁ? ସେଇ ବିଷୟ କରିବୁ ନାହିଁ। ତୋର ଅନ୍ୟ ପ୍ରତି, ଅନ୍ୟ ଧର୍ମ ପ୍ରତି ଘୃଣା, ଅନ୍ୟ ପ୍ରତି ଘୃଣା, ଖାଲି ଧର୍ମ ଧର୍ମ ବିରୁଦ୍ଧରେ ଦଙ୍ଗା ସୃଷ୍ଟି କରିବା, ଏ ବିଷୟ ତମମାନଙ୍କ ମନରେ ଚିନ୍ତାଧାରା। କିନ୍ତୁ ଅନ୍ୟ ପ୍ରତି କେବେ ପ୍ରେମ ବିଷୟ ତମେ ମାନେ କେବେ କହିବ ନାହିଁ କାହାକୁ। କେବେ ଚିନ୍ତା କରିଛୁ, ଯେତିକି ନିଜେ ଭକ୍ତି ଦେଖେଇ ହେଉଥିବା ବଡ଼ ବଡ଼, ଆମର ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ଯିଏକି ସକାଳେ ପାଇଲେ ଜୟ ଜଗନ୍ନାଥ କହୁଥିବେ, କିନ୍ତୁ ସେଇମାନଙ୍କୁ ତୁ ରଥ ଟାଣିବା ଜାଗାରେ ଦେଖିଛୁ? ଛଟପଟ ହେଇକି ମରୁଥିବା ଲୋକମାନଙ୍କ ପାଖରେ ସେମାନେ କେବେ ଠିଆ ହେବାର ଦେଖିଛୁ? ଖାଲି ଘରେ ଏସିରେ ଥାଇକି ଜୟ ଜଗନ୍ନାଥ କହିକି ନିଜର ଛାତିକୁ ଫୁଲେଇକିରି ଯିଏ ଜଗନ୍ନାଥ ପାଇଁ ନିଜକୁ ବଡ଼ ବୋଲି ଭାବୁଥିବେ, ସେଇମାନେ ସେଇ ଜାଗାରେ କେବେ ରହିବେ ନାହିଁ। ନିରୀହ ଲୋକମାନେ, ନିରୀହ ଆଦିବାସୀ ଲୋକମାନେ, ନିରୀହ ଗରିବ ଲୋକମାନେ ଯାଇକି ସେଇଠି ଛଟପଟ ହେଇକି ମରୁଛନ୍ତି। ସେଇ ବିଷୟ ତମମାନେ କେବେ ଦେଖିପାରିବ ନାହିଁ। ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ତମେ ଗୋଟେ ଗୋଟେ ସବୁ ଅନ୍ଧଭକ୍ତ ଯାକ। ଯଦି ତମର ସତରେ ଜଗନ୍ନାଥଙ୍କ ପ୍ରତି ଯଦି ଭକ୍ତ ଥାନ୍ତା, ଭକ୍ତି ଥାନ୍ତା, ସମ୍ମାନ ଥାନ୍ତା, ପ୍ରେମ ଥାନ୍ତା, ତାହେଲେ ସେଇ ପୁରୀ ବଡ଼ ଦାଣ୍ଡରେ ଠିଆ ହେଇକି ତୁ କହିନଥାନ୍ତୁ ଯେ କୋଉ ହେତୁବାଦୀ ମାନେ, କୋଉ କଣ୍ଟାପିଟା ମାନେ ଜଗନ୍ନାଥଙ୍କୁ ଅଟକେଇବେ, ଆମେ ଦେଖିବୁ। ତୋତେ ଲାଜ ଲାଗିବା କଥାରେ। ସେଥିପାଇଁ ଅନ୍ୟ ପ୍ରତି ପ୍ରେମ ଭାବ ରଖ, ଅନ୍ୟକୁ ପ୍ରେମ କରିବା ଶିଖ, ଅନ୍ୟ ଧର୍ମର ଲୋକମାନଙ୍କୁ ପ୍ରେମ କରିବା ଶିଖ। ତାହେଲେ ମୁଁ ଗୋଟେ ଭାବିବି ତୁ ଗୋଟେ ପ୍ରକୃତରେ ଧର୍ମର ରକ୍ଷକ, ନିଜ ଧର୍ମର ଅନେକ ବିଷୟ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଗୋଟେ ଧର୍ମ ବିଷୟରେ ତୁ କିଛି ଜ୍ଞାନ ଜାଣିଛୁ ବୋଲି ମୁଁ ଭାବିବି। ତ ଦର୍ଶକ ବନ୍ଧୁ, ଆଉ ମୁଁ ଅଧିକ କିଛି କହିବି ନାହିଁ। ଆପଣମାନଙ୍କର କିଛି ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏପରି ଲୋକମାନେ, ଏପରି ମୂର୍ଖ ଲୋକମାନେ କ'ଣ କରିବା ଉଚିତ? ଏମାନଙ୍କର ଜ୍ଞାନ କେତେ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ ବା ଅଧିକ କ'ଣ କହିବି? ଆଉ ମୁଁ କିଛି ଅଧିକ କହିବି ନାହିଁ। ଆପଣମାନଙ୍କ ପାଖରେ ମୁଁ ସମର୍ପିତ କଲି। ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଗାମୀ ବର୍ଷ ରଥଯାତ୍ରାରେ ଯେପରି ଲୋକମାନେ ସୁରକ୍ଷାରେ ଯାଇକି ସୁରକ୍ଷାରେ ଆସିବେ ବା କିଛି ଲୋକମାନେ ପରିବର୍ତ୍ତନ ହେବେ, ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହୁଏତ କିଛି ଲୋକ ବଞ୍ଚିଯିବେ ଆଜ୍ଞା, ନହେଲେ ଛଟପଟ ହେଇକି ଯେଉଁ ମରୁଛନ୍ତି, ଆମମାନଙ୍କୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚୟ ରଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ। ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର।